ମାଟି ତଳେ ବୋମା ପୋତିଥିଲେ ମାଓବାଦୀ, ହେଲେ ଆମ ଯବାନମାନେ ସବୁ ବୋମାକୁ ଉଦ୍ଧାର କରି ନିଷ୍କ୍ରିୟ କରିଛନ୍ତି। ଦର୍ଶକ ବନ୍ଧୁ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ ଟିକେ, ମାଓବାଦୀମାନେ କେମିତି ବୋମା ପୋତିଛନ୍ତି, ହେଲେ ମାଓବାଦୀଙ୍କର ସବୁ ପ୍ଲାନକୁ ଭଣ୍ଡୁର କରିଦେଇଛନ୍ତି ଆମ ଯବାନମାନେ। ଏ ହେଉଛି ଉପାନ୍ତ ଜିଲ୍ଲା ମାଲକାନଗିରି। ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଅଧୀନରେ ଥିବା ସିଲାକଟା ଗ୍ରାମରେ ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରି ମାଟି ତଳେ ପୋତିଥିଲେ ବୋମା, କିନ୍ତୁ ଯବାନମାନେ କୁମ୍ବିଂ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ସାହାଯ୍ୟରେ ମାଟି ତଳେ ଥିବା ବୋମାକୁ ପାଇଥିଲେ, ଆଉ ପରେ ସତର୍କତାର ସହିତ ମାଟି ତଳୁ ବୋମାକୁ ଉଦ୍ଧାର କରି ନିଷ୍କ୍ରିୟ କରିଛନ୍ତି। ଏଥିରେ ରହିଛି 12 କେଜିର ଲ୍ୟାଣ୍ଡମାଇନ୍, ଗୋଟିଏ 15 କେଜିର ବୋମା, ଆଉ ତା ସହିତ 24 ଜିଲେଟିନ୍ ଷ୍ଟିକ୍। ତେବେ ଏଠି ଆମେ କହି ରଖିବାକୁ ଚାହିଁବୁ ଯେ ଛତିଶଗଡ଼ରେ ହିଡ଼ମାକୁ ଧରିବାକୁ ନେଇ ଯବାନମାନେ ଅକ୍ଲାନ୍ତ ପରିଶ୍ରମ ଜାରି ରଖିଥିବା ବେଳେ ହିଡ଼ମା ଓଡ଼ିଶା ମଧ୍ୟକୁ ଯେମିତି ନ ଆସିବ ତାହା ପାଇଁ ଓଡ଼ିଶା ପୋଲିସ ସହ ମାଲକାନଗିରିରେ ସୁରକ୍ଷାରେ ଥିବା ବିଏସ୍ଏଫ୍ ଯବାନମାନେ ମଧ୍ୟ ମାଲକାନଗିରି ସୀମାନ୍ତ ଅଞ୍ଚଳଗୁଡ଼ିକରେ କୁମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।